Hey student, good morning to all of you. ତ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚି ସାରିଛି ଏସ୍ଏସ୍ସି ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଟାକି ଆମର କେଉଁ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କେଉଁ ଗଭର୍ଣ୍ଣମେଣ୍ଟ ପିଲାମାନେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ବଡ଼ ଖବର ଆସି ପହଞ୍ଚି ସାରିଛି। କ'ଣ ସେ ବଡ଼ ଖବର ନା ପ୍ରକାଶ ପାଇଲା ଏସ୍ଏସ୍ସିର ପରୀକ୍ଷା ଫଳ। କେଉଁଟାରେ ଏସ୍ଏସ୍ସିର ପରୀକ୍ଷା ଫଳ ପ୍ରକାଶ ପାଇଛି ନା ସିଜିଏଲ୍ର ପ୍ରକାଶ ପାଇବା ସହିତ ବର୍ତ୍ତମାନ ଏସ୍ଏସ୍ସି 2025ର ସମସ୍ତ ଡେ ପରୀକ୍ଷା କେବେ ହେବ, ତା'ର ଘୋଷଣା କରାଯାଇଛି। ବର୍ତ୍ତମାନ ଆମେ ନଜର ପକାଇବା। ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆପଣମାନେ ଦେଖିପାରୁଥିବେ, Staff Selection Commissioner tentative calendar of examination for the year 2025 and 26. 2025-26 ବର୍ଷ ପାଇଁ ଆପଣମାନଙ୍କର ପରୀକ୍ଷା ତାରିଖ ଘୋଷଣା କରିଛି ଏସ୍ଏସ୍ସି। ତ ବର୍ତ୍ତମାନ ଆମେ ଦେଖିବା name of the examination, paper one ଏବଂ କେଉଁ ଫେଜ୍, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିବ, କ୍ଲୋଜିଂ ଡେଟ୍, ଆପଣମାନଙ୍କର ପରୀକ୍ଷା ଦେବା ପାଇଁ ଆପ୍ଲାଏ ଫର୍ମଟା କେବେ ସରିବ ଏବଂ କେଉଁ ମାସରେ ଆପଣଙ୍କର ପରୀକ୍ଷା ହେବ। ଏ ହେଉଛି ତା'ର ଟେଣ୍ଟେଟିଭ୍ ବା ଆମେ ଯଦି କହିବା, ଏହା ଆପଣମାନଙ୍କର ପରୀକ୍ଷା ହେବାର ସମ୍ଭାବନା ଏଇ ତାରିଖ ଭିତରେ ବା ଏଇ ମାସ ଭିତରେ ଆପଣମାନଙ୍କର। ଏ ହେଉଛି ପ୍ରକାଶିତ ସୂଚୀ। ତ ଦେଖିପାରୁଥିବେ, JSA or LDC, Graduation Grade Limited Department Competitive Examination 2024, only for DOPT paper one ପିଲାମାନଙ୍କର ହେବ 28 ଫେବୃଆରୀ 2025ରେ। ଏହାର ନୋଟିଫିକେସନ୍ ଆସିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଏକ୍ଜାମ୍ ଏପ୍ରିଲ କିମ୍ବା ମେ ମାସରେ ହେଇଯିବ। ଠିକ୍ ଅଛି। ସେଇଭଳି ଏଏସ୍ଓର ପିଲାମାନେ ମଧ୍ୟ 20 ମାର୍ଚ୍ଚ 2025ରେ ନୋଟିଫିକେସନ୍ ଆସିବ। Selection post examination phase X triple I 2025, ଆପଣମାନଙ୍କର ସେଇଭଳି ଜୁନ୍ ଜୁଲାଇ ମାସରେ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍, ଯେଉଁଟାକୁ କି ଆମେ କହୁଛେ ସିଜିଏଲ୍, ଇମ୍ପୋର୍ଟାଣ୍ଟ, ବହୁତ ଭଲ ପୋଷ୍ଟ, ବହୁତ ଭଲ ପୋଷ୍ଟ ବାହାରୁଛି ଏବଂ ବହୁତ ପିଲାମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ତା'ର ଏକ୍ଜାମ୍ ଆମର ଜୁନ୍ ଏବଂ ଜୁଲାଇ ମାସରେ ଅନୁଷ୍ଠିତ ହେବ। ସେହିଭଳି ସିଏଚ୍ ଏସ୍ ଏଲ୍, ଯେଉଁମାନେ ପ୍ଲସ୍ ଟୁ ଲେଭେଲରେ ଏକ୍ଜାମ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଜୁଲାଇ ଏବଂ ଅଗଷ୍ଟ ମାସରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ସେହିପରି ଏମ୍ଟିଏସ୍, ସହଜ କୋଶ୍ଚିନ୍ ଆସୁଛି, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ତା'ର ପରୀକ୍ଷା ଅନୁଷ୍ଠିତ। ଆପଣମାନେ ଜାଣିଛନ୍ତି, ଏମ୍ଟିଏସ୍ର ବର୍ତ୍ତମାନ ପରୀକ୍ଷା ସରି ତା'ର କ'ଣ ବାହାରିଛି ନା ଆମର ଆନ୍ସର୍ ସିଟ୍ ବାହାରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସ୍କୋର କାର୍ଡ଼ ମଧ୍ୟ ରିଲିଜ୍ କରିଦିଆଯାଇଛି। ସେହିପରି କନେଷ୍ଟବଳ ଦିଲ୍ଲୀ ପୋଲିସ, ଆପଣମାନଙ୍କର ହିନ୍ଦୀ ଟ୍ରାନ୍ସଲେଟର ଅକ୍ଟୋବର ନଭେମ୍ବର ଏବଂ ଦିଲ୍ଲୀ କନେଷ୍ଟବଳ ନଭେମ୍ବର ଏବଂ ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ସେଇଭଳି ଯଦି ଆପଣମାନେ ଦେଖିବେ, Grade C Stenographer competitive exam, Constable GD Central Armed Police Force ଏବଂ JSS LDC Grade Limited Department କମ୍ପିଟେଟିଭ୍ର paper one, ଆଉ ତାପରେ ଏଏସ୍ଓ ଗ୍ରେଡ୍ ଲିମିଟେଡ୍ ଡିପାର୍ଟମେଣ୍ଟର କମ୍ପିଟେଟିଭ୍ ଏକ୍ଜାମିନେସନ୍ 2025। ଏଇଟା ଆମର 2 ବର୍ଷକୁ ଦୁଇଥର ବାହାରୁଛି, ମାର୍ଚ୍ଚ ଆଣ୍ଡ ଏପ୍ରିଲ। ସରି, ଏଇଟା ଫାଷ୍ଟ ଯାହା ଲେଖା ହେଇଛି ଆମର ଜେଏସ୍ଓ, ପୁଣି ଥରେ ଏଠି ମଧ୍ୟ ଆମର କ'ଣ ହେଇଛି, ସେୟା ହିଁ ଲେଖା ଯାଇଛି। 15 ଜାନୁଆରୀ, ସରି, 15 ଜାନୁଆରୀ 2026। 2026 ବର୍ଷ ପାଇଁ ମଧ୍ୟ ଆପଣମାନଙ୍କର ଆସିସାରିଛି ନୋଟିଫିକେସନ୍, 25 ଏବଂ 26। ତ ଏଏସ୍ଓ ଆଉ ଏସ୍ଏସ୍ ଜେ ତ 2 ବର୍ଷକୁ ଦୁଇଥର ହେଉଛି କହିଲେ ହେବନି, ପ୍ରତିବର୍ଷ ଆରମ୍ଭରୁ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ, ଏହାର ନୋଟିଫିକେସନ୍ ବାହାରିବ। ଯଦି ଆପଣମାନଙ୍କୁ ଆଉ କିଛି ଡାଉଟ୍ ରହିଲା ଏବଂ ଆପଣମାନେ ସିଜିଏଲ୍ର କଟଅଫ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେଣୁ ଯାଇ ଦେଖିନିଅନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ସିଜିଏଲ୍ର କଟଅଫ୍ ରିଗାର୍ଡ଼ିଂ ଭିଡ଼ିଓଟି ବହୁତ ଶୀଘ୍ର ଆସୁଛି। କେଉଁ କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଗଲା, ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।